ଆଜି ଜମିଛି ଅସଲ ଛାଡ଼ ଖାଇ। କାର୍ତ୍ତିକ ଯୋଗୁଁ ମାସେ ହେଲା ଆମିଷ ଛାଡ଼ିଥିବା ଲୋକେ ଆଜି ଛାଡ଼ ଖାଇକୁ ଅନାଇ ବସିଥିଲେ। ଗତକାଲି ମଙ୍ଗଳବାର ଥିବାରୁ ଛାଡ଼ ଖାଇ ଅନେକ ଲୋକ ଆମିଷ ଖାଇପାରିନଥିଲେ, ଆଜି ବୁଧବାରକୁ ଅନାଇ ରହିଥିଲେ। ମାସେ ଧରି ପାଟିରେ ଆମିଷ ବାଜି ନଥିବାରୁ ଆଜି ସକାଳୁ ସକାଳୁ ମାଛ ମାଂସ କିଣିବାକୁ ଲୋକମାନେ ବଜାରରେ ଭିଡ଼ ଜମାଇଥିଲେ। କେନ୍ଦ୍ରାପଡ଼ା ମାର୍ସା ଘାଇର ସବୁ ଆମିଷ ଦୋକାନରେ ଲୋକଙ୍କ ଖଚାଖଚ ଭିଡ଼ ହୋଇଥିଲା। ବେପାରୀ ମଧ୍ୟ ଗ୍ରାହକଙ୍କ ଚାହିଦା ମୁତାବକ ବିଭିନ୍ନ ଭେରାଇଟିର ମାଛ ସଜାଇ ରଖିଥିଲେ। ବଜାରରେ ଆମିଷର ଦାମ ଅନ୍ୟ ଦିନମାନଙ୍କ ତୁଳନାରେ ଟିକେ ଅଧିକ ରହିଛି। ତେଣୁକରି ମାଛ ଘରେ ସମସ୍ତେ କହିବାରୁ ଆସୁଛୁ ମାଛ ପାଇଁ ଆଉ ମାଛ ରେଟ୍ 160 ଟଙ୍କା କହୁଛନ୍ତି, ଯାହା ବି ଅଛି ଭଲ ଅଛି। ଆଜି ମାର୍କେଟ ହିସାବରେ କାର୍ତ୍ତିକ ମାସ ମାସ ସାରା ଛାଡ଼ିଥିଲୁ ଆଇଁଷ, ଆଜି ଛାଡ଼ ଖାଇ ପାଇଁ ଆସୁଛୁ ତୁ ଚିକେନ୍ ନେବା ପାଇଁ। ଚିକେନ୍ ନେଇ ଛାଡ଼ ଖାଇ କରିବୁ, ମାସ ସାରା ଆଇଁଷ ଖିଆ ହେଇନଥିଲା, ତେଣୁ କାଲି ମଙ୍ଗଳବାର ଥିଲା, ଛାଡ଼ ଖାଇ ହେଇନଥିଲା। ଆଜି ବୁଧବାର ଅଛି, ମାଛ ନେଇ ଯାଉଛୁ ଘରେ, ଟିକେ ମାଛ କରି ଖାଇବୁ ଆଉ। ମାଛ ମାସ ହେଲା ବେପାର ନଥିଲା, ଆଉ କାଲି ମାନ୍ଦା ବେପାର ଥିଲା, ଆଉ ଆଜି ବେପାର ଚାଲିଛି, ଲୋକ ଆଗ୍ରହକାର ନେଉଛନ୍ତି ମାଛ ବେପାର। ଆଜ୍ଞା 30 ଦିନ ହେଲା ପୁରା ହାତକୁ ଛନ୍ଦିକି ଆମେ ବହିଥିଲୁ, ହାତକୁ ବାନ୍ଧିକି ବହିଥିଲୁ, ମୂଳେ ବେପାର ନଥିଲା। ଯାହା ହଉ କାଲି ମଙ୍ଗଳବାର ଥିଲା, ଛାଡ଼ ଖାଇ ବେପାର ଟିକେ ମାନ୍ଦା ଥିଲା, ଆଜି ଯାହା ହଉ ବରା ଗୋଟେ ଆସିବାରୁ ସମସ୍ତେ ଘରକୁ ମାଛ ନେଉଛନ୍ତି, ତା ବେପାର ଠାକୁରଙ୍କ ଦ୍ୱାରା ବହୁତ ଭଲ ବେପାର ଚାଲିଛି।